ଯେତେବେଳେ ବ୍ରଜେନ୍ଦ୍ର ନନ୍ଦନ ବଣକୁ ଗାଈ ଚରାଇବାକୁ ବଂଶୀବାଦନ କରି ଯାଇଥାନ୍ତି, ସମସ୍ତ ଗୋବଂଶ ପଘା ଛିଣ୍ଡାଇ ସେହି ବଂଶୀଧ୍ୱନି ଆକର୍ଷଣରେ ଶ୍ରୀକୃଷ୍ଣଙ୍କୁ ଅନୁସରଣ କରିଥାନ୍ତି। ବଣରେ ଗୋବଂଶ ସହିତ ଗୋପାଳଙ୍କ ଏକ ଅପୂର୍ବ ଆନ୍ତରିକତାର ମିଳନ ହୋଇଥାଏ। କିନ୍ତୁ ବୃନ୍ଦାବନରେ ଗୋଟିଏ ବୃଷଭ ମହାରାଜ ଏହି ଆନନ୍ଦ ମିଳନରେ ସହଭାଗୀ ହୋଇନଥାନ୍ତି। ଦିନେ ଗୋପୀଗଣ ସେହି ବୃଷଭ ମହାରାଜଙ୍କୁ ଫଳ ଆହାର ପ୍ରଦାନ କରି ପଚାରିଲେ, ହେ ବୃଦ୍ଧ ବୃଷଭ, ତମକୁ କ'ଣ କାହ୍ନାର ବଂଶୀସ୍ୱର ଆକର୍ଷଣ କରିପାରୁନାହିଁ ଯେ ବଣକୁ ନ ଯାଇ ଗାଁ ଦାଣ୍ଡରେ ଦଣ୍ଡାୟମାନ ହୋଇ ରହିଛ? ବୃଷଭ ଉତ୍ତର ଦେଲେ, ନା, ଦେବଦେବ ମହାଦେବଙ୍କର ଡମ୍ବରୁ ଶବ୍ଦ ଆଗରେ ତୁମ କାହ୍ନାର ବଂଶୀସ୍ୱର ଗୌଣ ଅଟେ। ଗୋପୀମାନଙ୍କ ମଧ୍ୟରେ ଏକ ହାସ୍ୟରୋଳ ସୃଷ୍ଟି ହେଲା, କିନ୍ତୁ ମନରେ ଏକ ସନ୍ଦେହର ଉଦ୍ରେକ ମଧ୍ୟ ଘଟିଗଲା। ସତରେ କ'ଣ ଆମ କାହ୍ନାର ବଂଶୀସ୍ୱର ଠାରୁ ମହାଦେବଙ୍କର ଡମ୍ବରୁ ଶବ୍ଦ ଅଧିକ ଆକର୍ଷଣୀୟ? ସନ୍ଧ୍ୟା ଉପରାନ୍ତେ ଗୋପୀମାନେ ସମସ୍ତେ କର୍ମ ସମାପନ କରି ଶଯ୍ୟାଗମନ କରାନ୍ତେ ତାଙ୍କ କର୍ଣ୍ଣଗୃହରେ ଡମ୍ବରୁ ଶବ୍ଦ ଝଙ୍କୃତ ହେବା ଆରମ୍ଭ ହୋଇଗଲା। ଗୋପୀମାନଙ୍କର ଚିତ୍ତମନ ଅସ୍ଥିର ହେବାକୁ ଲାଗିଲା। ଗୃହର ଦ୍ୱାର ଦେଶକୁ ତାଙ୍କ ପାଦ ଆପେ ଆପେ ଟାଣି ନେଇଗଲା। ଏ କ'ଣ ଚନ୍ଦ୍ରାଲୋକରେ ଗୋପୀଗଣ ଦେଖୁଛନ୍ତି, ଆଜି ତାଙ୍କର ପ୍ରିୟତମ ଶ୍ରୀକୃଷ୍ଣ ଡମ୍ବରୁ ବାଦନ କରି ସମସ୍ତ ବୃଷଭଗଣଙ୍କ ସହ ଆନନ୍ଦ ତାଣ୍ଡବରେ ନିମଗ୍ନ ହୋଇ ବୃନ୍ଦାବନ ପଥରେ ଅଗ୍ରସର ହେବାରେ ଲାଗିଛନ୍ତି। ଭ୍ରମ ଦୂରୀଭୂତ ହୋଇଗଲା। ଯିଏ କୃଷ୍ଣ ସିଏ ଶଙ୍କର, ଯାହା ବଂଶୀ ତାହା ଡମ୍ବରୁ ମଧ୍ୟ। ସୃଷ୍ଟିର ଆଦ୍ୟ ଶବ୍ଦ ଯେଉଁଥିରୁ ଝଙ୍କୃତ ହୋଇଥିଲା। ହର ହର ମହାଦେବ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।